ଗରିବଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାନ ଯୋଜନା ସାମିଲ ଅଛି। ଏହି ସବୁ କୃଷି ଯୋଜନା ମାଧ୍ୟମରେ ବିହନ ଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆଯାଉଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କକୁ ପଠାଯାଉଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। କୁ ଏହି ଟଙ୍କା ପଠାଇବେ ସରକାର। ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାରଙ୍କ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। ଗ୍ରାମାଞ୍ଚଳ ତଥା କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଏମାନଙ୍କୁ ଅନେକ ଲାଭ ମିଳିବ। ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଛି। ରୁ 40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତିରେ କିଛି ପ୍ରିମିୟମ ଭରିବାକୁ ହେବ। 60 ବର୍ଷ ପରେ ଏହି ଟଙ୍କା ହିତାଧିକାରୀମାନେ ଆକାରରେ ପାଇବାକୁ ଯୋଗ୍ୟ ହେବେ। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀଙ୍କୁ ସରକାର ଆହ୍ୱାନ ଦେଉଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଏ ତେବେ 50% ଫ୍ୟାମିଲି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କେବଳ କ୍ଷୁଦ୍ର ଓ ଗ୍ରାମାଞ୍ଚଳ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସହରାଞ୍ଚଳରେ ଚାଷ ଜମି ଥିବା ଚାଷୀ ଏହି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ ନାହିଁ। ଏହି ଯୋଜନାରେ ଯଦି ଜଣେ କୃଷକ ମାସିକ 100 ଟଙ୍କା ଜମା କରିବେ ତେବେ ସରକାର ସେଥିରେ ଆଉ 100 ଟଙ୍କା ଜମା କରିବେ। ଏଭଳି ଭାବରେ ଯେତେ ଟଙ୍କା ଚାଷୀ ପ୍ରଦାନ କରିବେ, ସରକାର ମଧ୍ୟ ସେତିକି ଟଙ୍କା ପ୍ରଦାନ କରିବେ। ପାଇଁ ଏବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ବିକଳ୍ପ ଚୟନ କରୁଛନ୍ତି ଚାଷୀ।